ହାଏ ଫ୍ରେଣ୍ଡସ୍, ପବିତ୍ର ଦଶହରାର ଶୁଭ ଅବସରରେ ସତ୍ୟ ଘଟଣା ଉପରେ ଆଧାରିତ ଆଜିର ଏହି କଥାଟି। ଆଶା କରେ ଏହା ଆପଣମାନଙ୍କ ମନରେ ଗଭୀର ପ୍ରଭାବ ପକାଇବ। ସେ ସମୟଟି ଥିଲା 2010 ମସିହା ଅଗଷ୍ଟ ମାସର ଏକ ଦିନ। ଚିଲିର ଏକ ଖଣି ଖାଦାନରେ କିଛି ଲୋକ କାମ କରୁଥିଲେ। ଏହି ଦଳର ମୁଖ୍ୟ ଥିଲେ 54 ବର୍ଷୀୟ ଲୁଇସ୍ ଉଜାରୁଆ। ସେ ଜଣେ ସାହସୀ ବ୍ୟକ୍ତି ଥିଲେ। ଏହି ଦଳ ମାଟିର 2300 ଫୁଟ ତଳେ କାମ କରୁଥିଲେ। ହଠାତ୍ ଖଣିର ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିଲା। ବାହାରକୁ ବାହାରିବାର ସବୁ ରାସ୍ତା ବନ୍ଦ ହୋଇଗଲା। ଶ୍ରମିକମାନେ ଭୟଭୀତ ହୋଇପଡ଼ିଲେ ଏବଂ କିଛି ଶ୍ରମିକ ଆସନ୍ତା ମୃତ୍ୟୁ ଭୟରେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ଲୁଇସ୍ ଉଜାରୁଆ ତାଙ୍କ ଦଳକୁ ସାହସ ଦେବା ପାଇଁ କହିଥିଲେ, ମଣିଷ ସେତେବେଳେ ମରେ ଯେତେବେଳେ ସେ ମନରୁ ହାରିଯାଏ। ପରିବାର ଓ ନିଜ ଲୋକମାନଙ୍କ ପାଇଁ ଆମକୁ ବଞ୍ଚିବାକୁ ହେବ। ଆମେ ବୁଦ୍ଧି ଓ ସାହସ ଲଗାଇ ଏହି ସମସ୍ୟା ସହ ଲଢ଼ିବା। ଲୁଇସ୍ଙ୍କ ଏହି କଥାରେ ଶ୍ରମିକମାନଙ୍କ ମନରେ ସାହସ ଆସିଥିଲା। ତା'ପରେ ସେମାନେ ବଞ୍ଚିବା ପାଇଁ ଖଣି ଭିତରେ ଖାଦ୍ୟର ସନ୍ଧାନ କରିଥିଲେ। କାରଣ ଶ୍ରମିକମାନେ ବହୁତ ସମୟ ଧରି ଖଣି ଖାଦାନରେ କାମ କରିଥାନ୍ତି। ସେଥିପାଇଁ ସେମାନେ ତାଙ୍କ ଦରକାରୀ ପଦାର୍ଥ, ଖାଦ୍ୟ ଏବଂ ଜଳ ସେହି ଖାଦାନ ଭିତରେ ସଂଗ୍ରହ କରି ସଂରକ୍ଷିତ ରଖିଥାନ୍ତି। ଲୁଇସ୍ ଓ ତାଙ୍କ ଦଳର ଆପ୍ରାଣ ଉଦ୍ୟମ ଫଳରେ ସେମାନେ ଖାଦ୍ୟର ସନ୍ଧାନ ପାଇଥିଲେ। ସେମାନେ ସେହି ଖାଦ୍ୟକୁ ବଞ୍ଚି ରହିବା ପାଇଁ ଅଳ୍ପ ଅଳ୍ପ ଖାଉଥିଲେ ଏବଂ ଆସନ୍ତା ଦିନମାନଙ୍କ ପାଇଁ କିଛି ବଞ୍ଚାଇ ରଖୁଥିଲେ। ଖଣି ଭୁଶୁଡ଼ି ପଡ଼ିବା ପରେ ଚିଲିର ଲୋକ ଓ ସରକାର ସେମାନଙ୍କୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରିଥିଲେ। ପ୍ରାୟ 60 ଦିନ ପରେ ସେମାନେ ମାଟି ତଳେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ଶ୍ରମିକମାନେ ବଞ୍ଚିଥିବା ଦେଖି ସମସ୍ତେ ଖୁସି ହୋଇଯାଇଥିଲେ ଏବଂ ଏହାର ଶ୍ରେୟ ଦଳର ମୁଖ୍ୟ ସେହି ଦୁଃସାହସୀ ଲୁଇସ୍ ଉଜାରୁଆଙ୍କୁ ଦେଇଥିଲେ। ତା'ପରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଥିଲେ। ତାଙ୍କୁ ପଚାରିବାରୁ ସେ କହନ୍ତି, ସେ ସମୟରେ ମୋ ମନରେ ଗୋଟିଏ କଥା ଆସିଥିଲା କି ବୁଦ୍ଧି ଓ ସାହସର ସହ କାମ କଲେ କଠିନ ସମସ୍ୟାର ସମାଧାନ ଦିନେ ନା ଦିନେ ସଫଳତା ଆଣି ଦେଇଥାଏ। ପ୍ରକୃତରେ ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ବୁଦ୍ଧି ଓ ସାହସର ସହ ଅନେକ ସମସ୍ୟାର ସମାଧାନ କରାଯାଇପାରେ।